ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଆଳୁ ବମ୍। ଏଠି ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ହିଙ୍ଗୁକୁ ଦେଇଛି। ତାପରେ ମୁଁ ଚୁନ ଚୁନ କରି କାଟି ରଖିଥିବା ହାଫ୍ କପ୍ ଗାଜର, half cup beans, half cup capsicum ଆଉ ହାଫ୍ କପ୍ ପିଆଜକୁ ଦେଇ ତାକୁ ଟିକେ ଏମିତି ଗୋଳେଇ ନେଲି। ଏଠି ମୁଁ ଗ୍ରେଟ୍ କରିକିରି ବିଟ୍କୁ ରଖିଥିଲି, ତାକୁ ମୁଁ ଏଥିରେ ଦେଇଛି। ଆପଣ ଏମିତି କଦୁକସ କରିଦେବେ ବିଟ୍କୁ। ଦେଖନ୍ତୁ, ଆପଣ ବିଟ୍କୁ ଯାହା ହେଲେ ବି ପକାଇବେ, ଯେଉଁଥିରେ କି ତା'ର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ 1/4 କପ୍ ବିଟ୍କୁ ନେଇଛି। ତାପରେ 3 ବଡ଼ ଚାମଚ ମୁଁ ଗ୍ରୀନ୍ ମଟର ନେଇଛି ଆଉ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କାଟିକି ସେଥିରେ ଦେଇଦେବେ। ତାପରେ ତାକୁ ଆମେ ଟିକେ ହାଲକା ଚଲେଇ ନେବା। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଗରମ ମସଲା ଦେଇଛି। ଆପଣ ଏତିକି ମସଲା ଦେଲା ପରେ ତାକୁ ଟିକେ ଭଲସେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଟିକେ ମସଲାଟା କଷିହେଲା ପରେ ଆମେ ସେଥିରେ ସିଝେଇକି ରଖିଥିବା, ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ତାକୁ ମୁଁ ବଏଲ୍ କରିଦେଇଥିଲି, ତାକୁ ଏମିତି ଚକଟିକି ସେଥିରେ ଦେଇଦେବେ। ତାପରେ ଆମେ ତାକୁ 5 ମିନିଟ୍ କଷିବା। 5 ମିନିଟ୍ କଷି ସାରିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବେ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଚାଟ୍ ମସଲା ବି ଏଥିରେ ୟୁଜ୍ କରିପାରିବେ। ତାପରେ ସେଥିରେ ମୁଁ 2 ବଡ଼ ଚାମଚ ବ୍ରେଡ଼୍ କ୍ରମ୍ସକୁ ଦେଇଛି। ବ୍ରେଡ଼୍ କ୍ରମ୍ସ ଯଦି ଆପଣ ଘରେ କେମିତି ବନେଇବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସର୍ଟ ଚ୍ୟାନେଲ୍, ସର୍ଟ ଭିଡ଼ିଓରେ ଆପଣ ଦେଖିପାରିବେ, ମୋ ଚ୍ୟାନେଲରେ ଅଛି। ତାପରେ ତାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ବାହାରକୁ କାଢ଼ିଦେବା। ଏଇଟା ଥଣ୍ଡା ହେଲା ଭିତରେ ଏଠି ଆମ ତେଲ ଗରମ ହେଉଛି। ଏଠି ମୁଁ ବ୍ରେଡ଼ର ଚାରିପଟକୁ କାଟି ନେଇଛି, ଯେଉଁ ବ୍ରାଉନ୍ ପାର୍ଟକୁ। ତାପରେ ଏମିତି ଦେଖନ୍ତୁ, ତାକୁ ପାଣିରେ ଡିପ୍ କରିନେବେ। ତାପରେ ସେଇ ପାଣିକୁ ପୁଣି ହାତରେ ଏମିତି ଚିପୁଡ଼ିକି ପାଣିକୁ ବାହାର କରିଦେବେ। ଏଇ ଯେଉଁ ଚକଟା ଥଣ୍ଡା ହେଇଯାଇଥିବ, ସେଇ ଥଣ୍ଡାର ଆଳୁ ଚକଟାକୁ ଆଣିକି ଆମେ ତାକୁ ଏମିତି ଗୋଲ ଗୋଲ କରିକିରି ତାକୁ ମଝିରେ ଯେମିତି ଆମେ ପିଠାରେ ପୁର ଦେଉ, ସେମିତି ପୁର ଦେଇକିରି ବ୍ରେଡ଼କୁ ଏମିତି ତା ଚାରିପଟେ କଭର୍ କରିଦେବେ। ଏଠି ଆମର କ'ଣ କି ବେସନ ଘୋଳ ବନେଇବାର ଟେନସନ୍ ନାହିଁ କି ଘୋଳ ବାଗ ନହେଲେ ଆଳୁଚପ ଖରାପ ହେବାର ଟେନସନ୍ ନାହିଁ। ଆଉ ଦେଖିବେ, ଆଳୁଚପ ଅପେକ୍ଷା ଏମିତି ଯେଉଁ ବ୍ରେଡ଼ର କଭରିଂ କରିକି ଦେବେ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମଧ୍ୟ ପ୍ରସ୍ତୁତ ପ୍ରଣାଳୀ 15 ମିନିଟ୍ ଭିତରେ ଆପଣଙ୍କର ସବୁ ରେଡ଼ି ହେଇଯିବ। ଯଦି ଆପଣଙ୍କୁ ଝଟାପଟ କିଛି କରିବାକୁ ଇଚ୍ଛା ଅଛି, ତାହେଲେ ଏମିତି କରିକି ଆପଣ ଗେଷ୍ଟକୁ ଦେଇପାରିବେ ଆଉ ନିଜେ ବି ଖାଇପାରିବେ। ଏଠି ଦେଖନ୍ତୁ, ମୋର ଆଳୁ ବମ୍ ରେଡ଼ି। ଆପଣଙ୍କୁ ଏଇଟା ବନେଇବା ପାଇଁ ହାର୍ଡ଼ଲି 15 ମିନିଟ୍ ଲାଗିବ। ଦେଖନ୍ତୁ, ଏତେ ତେଲ ବି ସୋକ୍ କରିବନି ଆଉ ଟେଷ୍ଟ ବି, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ହେଇଥିଲା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।